ନ୍ୟୁଜ୍ର ପ୍ରଭାବରେ ଦୀର୍ଘ ଦିନ ବନ୍ଦ ଥିବା ପରିସ୍ରାଗାର ଖୋଲିବା ସହ ସଫା କରାଗଲା। ଟିକାବାଲିଠାରୁ ବାରିପଦା ଯିବା ରାସ୍ତା ଅଳିଆ ଆବର୍ଜନା ଏବଂ ପରିସ୍ରା କାରଣରୁ ଦୁର୍ଗନ୍ଧମୟ ଥିବା ବିଷୟ ଏବଂ ଦୀର୍ଘ ଦିନ ହେବ ନୂଆରେ ନିର୍ମିତ ଶୌଚାଳୟ ତଥା ପରିସ୍ରାଗାର ଖୋଲା ନହୋଇଥିବା ତାଲା ଝୁଲିବା ବିଷୟ ଖବରକାଗଜ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଟିକାବାଲି ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଏ ବାବଦରେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଦୁର୍ଗାଚରଣ ସାହୁଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ନିର୍ବାହୀ ଅଧିକାରୀ ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଥିଲେ କି ଦିନେ 2 ଦିନ ଭିତରେ ସମସ୍ତ ସମାଧାନ କରାଯିବ ବୋଲି କହିଥିଲେ। ସେ ତାଙ୍କର ପ୍ରତିଶ୍ରୁତି ରଖି ଅଳିଆ ଆବର୍ଜନା ଉଠାଇବା ସହ ଶୌଚାଳୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଷ୍ଣୁ ଗୋବିନ୍ଦ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀ କୁନ୍ଦୁରୁ ମଲ୍ଲିକଙ୍କ ଉପସ୍ଥିତି ଖୋଲାଗଲା। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ସାହୁଙ୍କ ମହନୀୟ କାର୍ଯ୍ୟ ନିମନ୍ତେ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଏଥିସହ ନିର୍ବାହୀ ଅଧିକାରୀ ଶ୍ରୀ ସାହୁ ଗଣମାଧ୍ୟମଙ୍କୁ ତାଙ୍କ ସୂଚନା ଦେଇଥିବାରୁ ସେ ଗଣମାଧ୍ୟମ ପ୍ରତିନିଧି ଜୋସେଫ ଦିଗାଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏପରି ଅଞ୍ଚଳର ସମସ୍ୟାଗୁଡ଼ିକ ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆହ୍ୱାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ଗମ ଖବର।